ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅଧୀନସ୍ଥ ଅଯୋଧ୍ୟା ହାଇସ୍କୁଲର ଛାତ୍ର ଅଭିଷେକ ପରିଡ଼ା ଇସ୍ରୋରେ ବୈଜ୍ଞାନିକ ଭାବେ ନିଯୁକ୍ତି ପାଇଥିବାରୁ ଏହି ଅନୁଷ୍ଠାନର 1982 ବ୍ୟାଚ୍ ଛାତ୍ର ସଂଗଠନ ପକ୍ଷରୁ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ଜ୍ଞାପନ ପର୍ବ ଆୟୋଜନ କରାଯାଇଥିଲା। ଏଥିରେ ପୁରୁଣା ବ୍ୟାଚ୍ର ଛାତ୍ରମାନେ ସାମିଲ ହୋଇ ଅଭିଷେକ ପରିଡ଼ାଙ୍କୁ ଶୁଭେଚ୍ଛା ଦେବା ସହ ସମ୍ବର୍ଦ୍ଧିତ କରିଥିଲେ। ତେବେ ଅଭିଷେକ ପରିଡ଼ାଙ୍କର ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ହୋଇଥିଲେ ମଧ୍ୟ ସେ ଅଯୋଧ୍ୟା ଗ୍ରାମରେ ଜନ୍ମଗ୍ରହଣ କରି ସେଠାରୁ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ମାଧ୍ୟମିକ ପାଠପଢ଼ା ସାରି ପରେ କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରି ଏବେ ସେ ଇସ୍ରୋ ବୈଜ୍ଞାନିକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଯାହାକୁ ନେଇ ପୁରାତନ ଛାତ୍ର ସଂଗଠନର ସଦସ୍ୟମାନେ ତାଙ୍କୁ ଶୁଭେଚ୍ଛା ଦେବା ସହ ସମ୍ବର୍ଦ୍ଧିତ କରିଛନ୍ତି। ବହୁତ ଖୁସି ଲାଗୁଛି। ଏ ସ୍କୁଲ ମାନେ ଗାଁରେ ମୁଁ ଛୋଟବେଳୁ ପଢ଼ିକି ଆସିଛି, ଆଉ ଆଜି ବି ଯାହା କିଛି କହିଛି ସେ ପଛରେ ଏଠିକାର ଗାଁ ଆଉ ଏଠିକାର ଯେଉଁ ଶିକ୍ଷକ ଅଛନ୍ତି ସେମାନଙ୍କର ଅବଦାନ ବହୁତ ଅଧିକା। ଆଉ ଏଠି ମୋତେ ଡାକି ଆଜି ଯେଉଁ ସ୍କୁଲରୁ ପଢ଼ିଥିବା ସବୁ ବହୁତ ବଡ଼ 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 ଲୋକମାନେ ସମ୍ବର୍ଦ୍ଧିତ କରିଥିବାରୁ ବହୁତ ଖୁସି, ଏବଂ ଏହା ମୋତେ ଭବିଷ୍ୟତରେ ଭଲ କାମ କରିବା ପାଇଁ ମୋତେ ଉତ୍ସାହ ଦେବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।